ଠାକୁର କ'ଣ କଲେ ନା ଗଲା ପରେ ଯେହେତୁ ପଳେଇ ଯାଇଥିଲେ ମୁଁ ଯେମିତି କହିଥିଲି ନେକ୍ସଟ ପାର୍ଟରେ ଦେଖେଇବି କି ମୁଁ ମେଲଣଟା ଆମର କେମିତି କ'ଣ ହୁଏ। ପଇସା ସବୁ ଯାକ ଧରିକି ଚାଲିଲି ମେଲଣ, କାହିଁକିନା ପଇସା ନଥିଲେ ତ କିଛି ହେବନି, ସେଥିପାଇଁ ପଇସା ଧରି ଚାଲୁ ମେଲଣ। ଯେହେତୁ ଗଲେ ଫାଷ୍ଟ ପ୍ରୋସେସନ୍ ଠାକୁରଙ୍କର ଆରମ୍ଭ ହେଉଥିଲା, ଏଇଟା ହେଉଛି ଷ୍ଟାର୍ଟିଂ, ମାନେ ଠାକୁର ସବୁ ବିଭାନ ଥୁଆ ହେଇଛନ୍ତି। ତାଙ୍କର ସବୁ ସିରିଏଲ୍ ୱାଇଜ୍ ଅଛି, ମାନେ କେଉଁ କେତେ ନମ୍ବର ସିରିଏଲ୍ରେ ବିଭାନ କେଇ ଜଣ ଯିବେ, ମାନେ 1 ନମ୍ବର ସିରିଏଲ୍ 4 ଜଣ କି 5 ଜଣ ଯେମିତି ଥାନ୍ତି। ତ ଏପଟୁ ଆମର ଷ୍ଟାର୍ଟିଂରେ ଦାନପୁର ଠାକୁର ଅଛନ୍ତି, ସେଇ ମଠରେ ଆଜି ଆମର ପୂଜା ହୋଇଥିଲେ ଯେଉଁ ଠାକୁର ସବୁ। ତ ଆମେ ଆଗ ଠାକୁରଙ୍କୁ ଫାଷ୍ଟ ଦେଖିଦେଇଗଲୁ, ସେ ଠାକୁର ଥୁଆ ହେଇଥିଲେ। ଆଗକୁ ଗଲାବେଳେ ପ୍ରଥମ ପ୍ରୋସେସନ୍ଟା ଆରମ୍ଭ ହେଉଥିଲା, ମାନେ ଯେଉଁଟା ଆମ ଏପଟରୁ ସେପଟ ବି ହୁଏ, କିନ୍ତୁ ଏପଟ ଲାଇନ୍ରୁ ଫାଷ୍ଟ ଠାକୁର ପ୍ରୋସେସନ୍ ହେଉଥିଲା। ଆମେ ଗଲୁ ଏତେବେଳେ କାହିଁ ପଳେଇବା, ତ ସେଥିପାଇଁ ରହିଗଲୁ ଠାକୁରଙ୍କ ପ୍ରୋସେସନ୍ ଦେଖିବା ପାଇଁ, ଟିକେ ରହିଗଲୁ। ଝାଞ୍ଜ କୀର୍ତ୍ତନ ମୃଦଙ୍ଗ ଆଉ ସେ ସାଉଣ୍ଡ ଠାକୁର ଠିଆ ହେବା ଶୈଳୀ ଏତେ ଖୁସି ଲାଗୁଛି, ମନ ପୁରା ଶାନ୍ତି, ମାନେ ରିଏଲ୍ ଖୁସି। ପ୍ରୋସେସନ୍ ସକାଳୁ ପଳେଇ ଆସିଲେ ମେଲଣ ପଡ଼ିବାକୁ। ଆଉ ଏଠି ଆସିଲା ପ୍ରଥମେ ଏଠି ଗାଦି ଗୋସରେ ବସନ୍ତି, ମାନେ ଏଠି ଠାକୁର ବସନ୍ତି। ଠାକୁରଙ୍କ ବଡ଼ ବିଭାନ ଥିଲା, କିନ୍ତୁ ଏବେ ତାଙ୍କର ବିଭାନ କରିନାହାନ୍ତି, ଭାଙ୍ଗି ଦେଇଥିଲେ ସେଥିପାଇଁ। ଆଉ ଫାଷ୍ଟ ବିଭାନ ବସିକି ଆମର ଯେଉଁ ଗାଦି ଗୋସରେ ବସିଲେ, ସେ ଗଡ଼ମା ଦେଇ ସାରିଲା ପରେ ଯେଉଁମାନେ ଠାକୁର ବସିବେ, ତାଙ୍କ ବିନା ଯେକୌଣସି ଠାକୁର ବସେନି। ତ ସେମାନେ ଆସିଲା ବେଳକୁ ସେ ପ୍ରଥମେ ବସିଯାଇଥିଲେ, ସେମାନେ ଆଗ ବସିବେ ଯଦି ପ୍ରୋସେସନ୍ ଷ୍ଟାର୍ଟ ହେବ ନା, ତ ସେଥିପାଇଁ ତାଙ୍କ ପାଖରେ ବୁଲି ଆସିଲା ପରେ ମେଲଣ ଏପଟେ ବି ଲୋକ ଟିକେ ଗହଳି ଥିଲେ, କାହିଁକିନା ପଡ଼ିଆ ପାଖ ଟିକେ ଫାଙ୍କା ଥାଏ, କାହିଁକିନା ଯେଉଁ ଠାକୁରଙ୍କ ପାଇଁ ପର୍ସନାଲ୍ ପୁରା ଜାଗା ହେଇଥାଏ। ତ ଏପଟୁ ସବୁ ଦୋକାନ ଗହଳି ପୁରା ଲୋକ ଇଏ, ଆଉ ବୁଲାବୁଲି ତ ନିହାତି। ତା ଭିତରେ ଏତିକି ସବୁ କାମ ସରିଲା ପରେ ଯେହେତୁ ଯେଉଁ ବିଭାନ ଫାଷ୍ଟ ପ୍ରୋସେସନ୍ ହେଇଥିଲା ସେ ପଳେଇ ଆସିଲେଣି, କାହିଁକିନା ଆମେ ଷ୍ଟାର୍ଟିଂ ବେଳେ ଆସିଥିଲୁ, କିନ୍ତୁ ସେ ସେତେବେଳୁ ଏପର୍ଯ୍ୟନ୍ତ ଆସୁଛନ୍ତି, କାହିଁକିନା ସେ ପ୍ରୋସେସନ୍ ହେଇ ତାଙ୍କର ରୋଷଣ କରିକି ଆସନ୍ତି, ଟିକେ ଲେଟ୍ ହୁଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି